ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିବ ତେବେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି କାହାଣୀଟି ଶୁଣିବା ପରେ ନିଜ ଉପରେ ରହିଥିବା ଭରସା 2 ଗୁଣରେ ବଢ଼ିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗାଁଟିର ନାମ ପ୍ରତାପଗଡ଼। ସେହି ଗାଁରେ 2 ଭଉଣୀ ରହୁଥିଲେ। ବଡ଼ ଭଉଣୀର ନାମ ନୀଳା ଏବଂ ସାନ ଭଉଣୀର ନାମ ମୀରା। ଦୁହେଁ ବହୁତ ସାହସୀ ଓ ବୁଦ୍ଧିମତୀ ଥିଲେ। ଗାଁରେ ସେମାନଙ୍କ ସାହସ ଓ ଏକତା ପାଇଁ ସବୁଠି ଚର୍ଚ୍ଚାରେ ରୁହନ୍ତି। ତାଙ୍କ ବାପା ଜଙ୍ଗଲ ବିଭାଗରେ କାମ କରୁଥିଲେ ଏବଂ ମା ଘର ସମ୍ଭାଳୁଥିଲେ। ଗ୍ରାମର ଶେଷ ମୁଣ୍ଡରେ ଥିବା ଜଙ୍ଗଲକୁ ଲୋକମାନେ ଭୂତିଆ ଜଙ୍ଗଲ କହୁଥିଲେ। ରାତି ହେଲେ ଜଙ୍ଗଲରୁ ଅଜଣା ଆଲୋକ ଦେଖାଯାଏ ଓ ଅଜବ ଶବ୍ଦ ମଧ୍ୟ ଶୁଣାଯାଏ। ଗ୍ରାମର କୌଣସି ଲୋକ ଭୁଲରେ ବି ସେପଟକୁ ଯାଆନ୍ତି ନାହିଁ। ଏକ ଦିନ ସନ୍ଧ୍ୟାରେ ତାଙ୍କ ବାପା ଘରକୁ ଫେରିଲେ ନାହିଁ। ସାଧାରଣତଃ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସୁଥିଲେ, କିନ୍ତୁ ସେଦିନ ରାତି ହେଇଗଲା ମଧ୍ୟ ତାଙ୍କର କିଛି ଖବର ମିଳିଲା ନାହିଁ। ମା ଚିନ୍ତାରେ ପଡ଼ିଗଲେ। ଗ୍ରାମର ଲୋକେ କହିଲେ, କାଳେ ସେ ଜଙ୍ଗଲ ପଟକୁ ଯାଇଥିବେ। ନୀଳା ଓ ମୀରା ଶୁଣିବା ମାତ୍ରେ ମନରେ ଅନେକ ନକାରାତ୍ମକ ଚିନ୍ତା ଆସିଲା। ସେ ନିଷ୍ପତ୍ତି ନେଲେ ବାପାଙ୍କୁ ଖୋଜିବାକୁ ଯିବେ। ମା ମନା କଲେ, କିନ୍ତୁ ଦୁହେଁ କହିଲେ, ଆମେ ଆମ ବାପାଙ୍କୁ ରକ୍ଷା କରିବୁ ଏବଂ ଆମେ ବାପାଙ୍କୁ ସାଥିରେ ଆଣିବୁ। ଅଧିକ ରାତ୍ରି ହେବା ପୂର୍ବରୁ ଦୁହେଁ ହାତରେ ଟର୍ଚ୍ଚ ଓ ଛୋଟିଆ ଛୁରୀ ଧରି ବାହାରିଲେ ଜଙ୍ଗଲକୁ। ରାସ୍ତା ଯେମିତି ବଢ଼ୁଛି ସେମିତି ଭୟଙ୍କର ଶବ୍ଦ ଶୁଣାଯାଉଛି। ମୀରା ଭୟରେ ନୀଳାର ହାତ ଧରିଲା। ଆମେ ଠିକ୍ କରୁଛୁ ତ? ମୀରା ଧୀରେ ପଚାରିଲା। ନୀଳା କହିଲା, ଭୟ କରେନା, ଆମେ ଦୁହେଁ ଦୁହିଁଙ୍କୁ ସାହସ ଦେବା। ଜଙ୍ଗଲର ଶେଷ ମୁଣ୍ଡରେ ଆଲୋକ ଦେଖାଯାଉଥିଲା। ଆଲୋକଟି ଏପଟୁ ସେପଟୁ ଘୁରୁଥିଲା। ହଠାତ୍ ଜୋରରେ ଶବ୍ଦ ହେଲା। ମନେହେଲା କାହାର ଚିତ୍କାର। ଦୁହେଁ ଆଲୋକର ନିକଟରେ ଯାଇ ପହଞ୍ଚିଲେ। ଦେଖିଲେ ଏକ ପୁରୁଣା ଚାଳ ଘର। ସେହି ଆଲୋକଟି ଏହି ଘର ଭିତରୁ ଆସୁଥିଲା। ନୀଳା କବାଟକୁ ଧୀରେ ଧୀରେ ଖୋଲିଲା। ଭିତରେ ଯାହା ଦେଖିଲେ ସେମାନେ ପୂରାପୂରି ଚକିତ। ଏଠି କୌଣସି ଭୂତ ନାହିଁ କି ଭୂତ, ଅଛନ୍ତି ତ ଦୁଷ୍ଟ ଲୋକ। ବେଆଇନ ଭାବରେ ଗଛ କାଟୁଥିଲେ ଏବଂ ଜଙ୍ଗଲର ନିରୀହ ଜୀବଜନ୍ତୁମାନଙ୍କୁ ଅଧିକ ଦାମରେ ବିକ୍ରି କରୁଥିଲେ। ଦୁହେଁ ଦେଖିଲେ ଏକ କୋଣରେ ତାଙ୍କ ବାପାଙ୍କୁ ଦଉଡ଼ିରେ ବାନ୍ଧିଛନ୍ତି। ସେ ଦୁଷ୍ଟମାନଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ତାଙ୍କୁ ଧରି ନେଇଥିଲେ। ମୀରା ବହୁତ ଜୋରରେ ଡରିଗଲା, କିନ୍ତୁ ନୀଳା ନିଜ ମୁଣ୍ଡକୁ ଥଣ୍ଡା ରଖି କହିଲା, ଆମ ପାଖରେ ଏବେ ଶାରୀରିକ ବଳ ନାହିଁ, ହେଲେ ମାନସିକ ଶକ୍ତି ଦ୍ୱାରା ଆମେ ଆମ ବାପାଙ୍କୁ ଏହି ସ୍ଥାନରୁ ବାହାର କରିଦେବା। ନୀଳା ଏକ ଯୋଜନା କଲା। ମୀରାକୁ କହିଲା, କୁଡ଼ିଆର ପଛ ଦିଗରୁ ଯାଇ ଗାଁର ଲୋକମାନଙ୍କୁ ଡାକିବାକୁ। ମୀରା ଭୟ ମଧ୍ୟରେ ମଧ୍ୟ ଧୈର୍ଯ୍ୟ ଧରି ଚୁପଚାପ ଚାଲିଗଲା। ଏପଟେ ନୀଳା କୁଡ଼ିଆ ପାଖରେ ଥିବା ଗଛର ଡାଳକୁ ଭାଙ୍ଗି ନିଆଁ ଲଗାଇଲା ଏବଂ ଅନ୍ୟପଟରେ ଫିଙ୍ଗିଦେଲା। ଆଲୋକ ଓ ଧୂଆଁ ଦେଖି ଦୁଷ୍ଟମାନେ ଭୟରେ ଭାବିଲେ ନିଆଁ ଲାଗିଯାଇଛି। ସେମାନେ ଅସ୍ଥିର ହୋଇ ବାହାରକୁ ବାହାରିଲେ। ସେହି ସମୟରେ ନୀଳା ଭିତରକୁ ପଶି ବାପାଙ୍କର ରଶି କାଟିଦେଲା। ବାପା ବନ୍ଧନରୁ ମୁକ୍ତ ହେଲେ, କିନ୍ତୁ ଦୁଷ୍ଟମାନେ ଫେରି ଆସିଲେ ଘରକୁ। ପରିସ୍ଥିତି ଗମ୍ଭୀର ହୋଇଗଲା। ହଠାତ୍ ଦୂରରୁ ଗାଁ ଲୋକଙ୍କର ଶବ୍ଦ ଶୁଣାଗଲା। ମୀରା ଗାଁର ଲୋକମାନଙ୍କୁ ନେଇ ଆସିଥିଲା। ଲୋକମାନେ ଠେଙ୍ଗା ନେଇ ଦୁଷ୍ଟମାନଙ୍କର ଚାରିପଟେ ଘେରିଗଲେ। ସକାଳେ ପୋଲିସ ସମସ୍ତଙ୍କୁ ଗିରଫ କଲା। ଗାଁ ଲୋକେ ଜାଣିଲେ ଭୂତ କିଛି ନଥିଲା। ଚୋରମାନେ ଦିନବେଳା ଲଣ୍ଠନ ଦେଖାଇଥିଲେ। ସବୁକିଛି ଚକ୍ରାନ୍ତ ଥିଲା। ଗାଁରେ ନୀଳା ଓ ମୀରାଙ୍କର ସାହସର ଚର୍ଚ୍ଚା ହେଲା। ସମସ୍ତେ କହିଲେ, ଏମାନେ ହେଲେ ପ୍ରକୃତ ନାୟିକା, ଯେ କି ନିଜ ବାପାର ଜୀବନକୁ ବଞ୍ଚେଇବା ସହିତ ଆମ ଗ୍ରାମବାସୀଙ୍କ ମନରୁ ଭ୍ରମକୁ ଦୂର କଲା। ସେହି ଦିନଠାରୁ ଗାଁରେ କେହି ବି ଜଙ୍ଗଲକୁ ଭୟ କଲେନି। 2 ଭଉଣୀଙ୍କ ସାହସ ଗାଁକୁ ନୂଆ ଆଲୋକ ଦେଖାଇଲା। ସମସ୍ତେ ଖୁସିବାସିରେ ରହିବାକୁ ଲାଗିଲେ।